सो हेलो गाइज वेलकम बैक अगेन ମୁଁ ଏତେ ଦିନ ପରେ ବ୍ଲଗ୍ କାହିଁକି ଷ୍ଟାର୍ଟ କଲି କିଛି ତ ରିଜନ୍ ଥିବ। ବହୁତ ସାରା ରିଜନ୍ ଅଛି ମୁଁ ବ୍ଲଗ୍ ସେତେବେଳେ ବନ୍ଦ କରିଥିଲି କାହିଁକି ନା ଜବ୍ରେ ବି ଟେନସନ୍ ଥିଲା, ପଢ଼ା ବି ଚାଲିଥିଲା, ଜବ୍ ବି ମିଳିଗଲାଣି, ଏବେ ଜବ୍ ବି କରୁଛି। ଆଉ ଭାବିଲି ଆଉ ଥରେ ବ୍ଲଗ୍ ଆମର ଷ୍ଟାର୍ଟ କରିବା। ଦେଖିଲି ଆମର ଚ୍ୟାନେଲ୍ ଆକ୍ଟିଭ୍ ଅଛି, ଭ୍ୟୁଜ୍ ବି ଆସୁଛି ଆମର ଭିଡ଼ିଓ ଗୁଡ଼ାକରେ, ପୁରୁଣା ଭିଡ଼ିଓ ଗୁଡ଼ାକରେ। ଆଉ ଚେକ୍ କରୁଥିଲି ତ ମୁଁ କହିଲି ନାଇଁ, ଯଦି ଆମ ଚ୍ୟାନେଲରେ ଆମ ଭିଡ଼ିଓରେ ଏବେ ବି ଭ୍ୟୁଜ୍ ଆସୁଛି ତ ଆମେ ଆଉ ଥରେ ବି ବ୍ଲଗ୍ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। ଏବେ ଆମର ଟୋଟାଲ୍ ଡେଲି ଲାଇଫ୍ ଉପରେ, ଅଫିସ୍ କାମ କେମିତି କ'ଣ ହେଉଛି, ଆଉ ରହିଲା ମୋର ଡେଲି ବାହାରେ ବୁଲିବା ଏରିକା ଉପରେ ବହୁତ ସାରା ବ୍ଲଗ୍ ଆସିବ। ଆଉ ଏବେ ବି ଆମର ବହୁତ ସାରା କାମ ବି ଚାଲିଛି। ଆମେ ନୂଆ ଆମର ଗୋଟେ କମ୍ପାନୀ ଷ୍ଟାର୍ଟ କରିବାକୁ ଯାଉଛୁ, ତାର ବି କାମ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି କହିବାକୁ ଗଲେ ଆମର ନିଜର। ଆଉ ମୁଁ ମୋର ନିଜର ଗୋଟେ AI ବି ଲଞ୍ଚ କରିବାକୁ ଯାଉଛି ବହୁତ ଶୀଘ୍ର। ତା ପାଇଁ ବି ମୋ କାମ ଚାଲିଛି, ଅଲମୋଷ୍ଟ ହେଇଗଲାଣି କହିବାକୁ ଗଲେ, ଅଲମୋଷ୍ଟ ହେଇଗଲାଣି। ବାକି ଗୋଟେ ପ୍ରୋସେସ୍ ପରେ ଗୋଟେ ଆଉ ଗୋଟେ କରିବା କଥା। ତ ଦେଖିବା ଜଲ୍ଦି ଯେତେ ଶୀଘ୍ର ଆମର କାମ ସରିଯିବ ସେତେ ଶୀଘ୍ର ଆମେ କାମ ଷ୍ଟାର୍ଟ କରିବା। ଆଉ ବାକି ରହିଲା ବ୍ଲଗ୍ ତ ଡେଲି ପଡ଼ିବ। ଆଉ ଯେହେତୁ ଆମର କମ୍ପାନୀ, ଆମର ଗୋଟେ ଗୀତ ବି, ବହୁତ ସାରା ଗୀତ ବି ଆମର ଆସିବାକୁ ଯାଉଛି, ଗୀତ କାମ ବି ଚାଲିଛି। ଆଜି ବି ଗୋଟେ ରେକର୍ଡ଼ିଂ ଅଛି, ଅଲରେଡ଼ି ଗୋଟେ ଗୀତ ସରିଯାଇଛି, ରେକର୍ଡ଼ିଂ କାମ ସରିଯାଇଛି। ସେଇଟା ଟିକେ ସରପ୍ରାଇଜ୍ ଅଛି, ସମସ୍ତଙ୍କୁ ସରପ୍ରାଇଜ୍ ଦିଆହେବ। ସେଇଟା ମୋ ଚ୍ୟାନେଲ୍ ଥ୍ରୁରେ ହିଁ ଦିଆହେବ କି ଅଲଗା କିଛି ଦେଖିବା। ସେଇଟା ଇନଷ୍ଟାରେ ଆସିବ କି କ'ଣ ଆସିବ, ତା'ର ଭିଡ଼ିଓଟା ପୁରା ଫୁଲ୍ ଭିଡ଼ିଓଟା ଆମେ ପକାଇବା, ଆମ ଚ୍ୟାନେଲ୍ ହିଁ ଆଗ ପକାଇବା। ଆଉ ଦେଖିବା କ'ଣ ହେଉଛି। ସେଇଟା ଗୋଟେ ସରପ୍ରାଇଜ୍ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ବହୁତ ବଡ଼ ସରପ୍ରାଇଜ୍, ବହୁତ ବଡ଼, ମାନେ କହିବାକୁ ଗଲେ ବହୁତ ବଡ଼ ସରପ୍ରାଇଜ୍। ଯେଉଁଟାକି ନୂଆ ଇନୋଭେସନ୍ ଆମେ ନେଇକି ଆସୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମେ ଗୋଟେ ନୂଆ ଇନୋଭେସନ୍ ନେଇକି ଆସୁଛୁ, ଯେଉଁଟାକି କେହି ଆଣିନାହାନ୍ତି, ସେଇଟା ଆମେ ଆଣିବାକୁ ଯାଉଛୁ। ଆଉ ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ଆସିବାକୁ ଯାଉଛି, ସେଇଟା ବି ଆମ ବ୍ଲଗ୍ରେ ଦେଖିବେ ଆପଣମାନେ। ଆଉ ଆଜି ରହିଲା ଯେଉଁ ଗୋଟେ ଆମର ରେକର୍ଡ଼ିଂ ଅଛି, ଗୋଟେ ଗୀତର ରେକର୍ଡ଼ିଂ ଅଛି, ସେଇଟା ବି ଆମେ ଯିବା ଆଜି ଷ୍ଟୁଡ଼ିଓକୁ, ଆମର କ୍ରିଷ୍ଣା ଭାଇଙ୍କ ଷ୍ଟୁଡ଼ିଓକୁ। ସେଠି ଦେଖିବା ରେକର୍ଡ଼ିଂଟା, ଗୀତଟା ଦେଖିବା। ଗୀତଟା ତ ଦେଇ ହେବନି ଏବେ ଷ୍ଟାର୍ଟିଂରୁ, ସେଇଟା ଗୋଟେ ସରପ୍ରାଇଜ୍ ଅଛି। ଆଉ ଯେହେତୁ ଆମର ଗୋଟେ ନୂଆ ଆର୍ଟିଷ୍ଟ, ଆମର ମେନ୍ ମୋଟୋ ହେଉଛି ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ଆମେ ସ୍କୋପ୍ ଦେବା। ବହୁତ ସାରା ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ବଟ୍ ଆମେ ଚାହୁଁଛୁ କି ନୂଆ ନୂଆ ଯେଉଁମାନେ ଆର୍ଟିଷ୍ଟ ଆସିବେ ତାଙ୍କୁ ଆମେ କେମିତି ସ୍କୋପ୍ ଦେବା। ତ ସେଇଟା ହେଉଛି ଆମର ଫାର୍ଷ୍ଟ ମୋଟୋ। ତ ଦେଖିବା, ଆମର ଗୋଟେ ଜଣେ ନୂଆ ସିଙ୍ଗର ଅଛନ୍ତି ଆଉ କୁନି ଭଉଣୀଟେ ଜଣେ, ସାନ ଭଉଣୀଟେ ଜଣେ, ଆଉ ବଢ଼ିଆ, ତାଙ୍କ ଭଏସ୍ ବହୁତ ବଢ଼ିଆ। ଆଉ ଦେଖିବା, ତାଙ୍କ ଗୀତର ଆଜି ରେକର୍ଡ଼ିଂ ଅଛି, ଯିବା ଆଜି ସନ୍ଧ୍ୟାବେଳେ ଦେଖିବା। ଏବେ ତ ମୋର ଅଫିସ୍ କାମ ଚାଲିଛି, ମୁଁ କହିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଅଫିସ୍ ଟାଇମ୍ରୁ କିଛିଟା ଟାଇମ୍ ବାହାର କରିକି, ଯେହେତୁ ମୋର ୱାର୍କ ଫ୍ରମ୍ ହୋମ୍ ଅଛି, ତ ମୁଁ କିଛିଟା ଟାଇମ୍ ବାହାର କରିକି ଏବେ ବ୍ଲଗ୍ଟା ବନାଉଛି। ଯେହେତୁ ଆକ୍ଚୁଆଲି ମୁଁ ଭାବିଥିଲି କେତେବେଳେ ଟାଇମ୍ ବ୍ଲଗ୍ ଷ୍ଟାର୍ଟ କରିବା, ଏବେ ଆସିକି ଲଞ୍ଚ ବ୍ରେକ୍ ହେଲାଣି, ଲଞ୍ଚ ବ୍ରେକ୍ରେ ମୁଁ ବନାଉଛି ବ୍ଲଗ୍। ସକାଳୁ ଟାଇମ୍ ହେଲାଣି, ସକାଳୁ ଲଗ୍ଇନ୍ ଥିଲା, ଲଗ୍ଇନ୍ କରିକି କାମ ବହୁତ ସାରା ବି ଥିଲା, କାମ ସାରିକି ଏବେ ଲଞ୍ଚ ବ୍ରେକ୍ରେ ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି। କାଲିଠୁ ଆମେ କଣ୍ଟିନ୍ୟୁଅସ୍ଲି ଯେଉଁ ଭିଡ଼ିଓଟା ଆମର ବ୍ଲଗ୍ ପଡ଼ିବ, ଡେଲି ବ୍ଲଗ୍ ପଡ଼ିବ ଆମର। ଆଉ ଚାଲନ୍ତୁ ଦେଖିବା, ମୋର ଏଇନା ତ ଅଫିସ୍ କାମ ଅଛି, ଅଫିସ୍ କାମରେ ବି କିଛିଟା ଦେଖେଇଦେବି। ମୋର ବହୁତ ସାରା କାମ ରହୁଛି, ବିଜନେସ୍ କାମ ବି ରହୁଛି, ଟେକ୍ କାମ ବି ରହୁଛି, ବହୁତ କାମ ରହୁଛି। ଚାଲନ୍ତୁ ଦେଖିବା। ଏବେ ତ ଲଞ୍ଚ ବ୍ରେକ୍ ଅଛି, ଲଞ୍ଚ କରିକି ଆସିଲା ପରେ କାମ କ'ଣ ରହୁଛି, କାମ ସାରିକି ପୁଣି ଇଭିନିଂରେ ଯିବାର ଅଛି ଆଉ ଗୋଟେ କାମରେ। ସେଇଟା ସାରିକି ଆସିଲା ପରେ ପୁଣି ମୋର ପ୍ରୋଜେକ୍ଟରେ କାମ ଅଛି, ମୋ ନିଜ ପ୍ରୋଜେକ୍ଟରେ ମୁଁ କାମ କରୁଛି, ମାନେ ପୁରା ଫୁଲ୍ ଡେ ମୁଁ ପୁରା ପ୍ୟାକ୍ ରହୁଛି। ତା ଭିତରେ ଟାଇମ୍ ବାହାର କରିକି ବି ବ୍ଲଗ୍ କରିବାକୁ ପଡ଼ିବ, କାହିଁକିନା ମୁଁ ଏମିତି ନୁହଁ ଯେ ଟୋଟାଲ୍ ମୁଁ ରହୁଛି ଅଫିସ୍ ଆୱାର 9 to 6 ସରିଲା ପରେ ବି ମୋର ଅଲଗା କାମ ବି ରହୁଛି, ଆମର ନିଜର କାମ ବି ରହୁଛି, ଆମେ ଯେଉଁଟା ବି ଷ୍ଟାର୍ଟ କରୁଛୁ ଆମେ। ଆଉ ମୋର ନିଜର ପ୍ରୋଜେକ୍ଟ ଯେଉଁଟା AI ମୁଁ ବନାଉଛି, ତାର ବି ଉପରେ କାମ କରୁଛି। ରାତିରେ ମୋତେ ଶୋଇଲା ବେଳକୁ ବି କେତେବେଳେ ଟାଇମ୍ ହେଇଯାଉଛି, କ'ଣ ହେଉଛି ଜଣାଇ ପଡ଼ୁନି, ମୋତେ ଟାଇମ୍ ବି ମିଳୁନି। ଟାଇମ୍ ବାହାର କରିକି ବ୍ଲଗ୍ଟା କରିବି ବୋଲି ଭାବିଛି। ତ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ତ ଗାଇସ୍, ପୁଣି ଆଉଥରେ ଆମେ ରିଟର୍ଣ୍ଣ କରିବା, ପୁଣି ଆଉଥରେ ଦମଦାର ଭିଡ଼ିଓ ସବୁ ଆସିବ, ଆହୁରି ଭୟଙ୍କର ଭୟଙ୍କର ମସ୍ତି ଭିଡ଼ିଓ ଆସିବ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଗାଇସ୍, ଏବେ ଯିବା। ଆମର କାମ ଅଛି, କାମ ସାରିକି ପୁଣି ଇଭିନିଂରେ ଆମର ଯିବା ଷ୍ଟୁଡ଼ିଓକୁ। ଫାଇନାଲି ଗାଇସ୍, ଅଫିସ୍ କାମ ଏବେ ଟିକେ ସରିଲା, ଲଞ୍ଚ ବ୍ରେକ୍ ତ ଅଲରେଡ଼ି ପଳେଇଲାଣି। ମୁଁ ଲଞ୍ଚ କିନ୍ତୁ ଟିକେ ଲେଟ୍ରେ କରେ, କାହିଁକିନା ଆମର ବି ଘରେ ରୋଷେଇ ସରିକି ହେଲା ବେଳକୁ ଟିକେ ଟାଇମ୍ ଲାଗେ। ତ ମୁଁ ସେଇ ଲଞ୍ଚ ବ୍ରେକ୍ ଟାଇମ୍ କେତେ ହେବ,
ଦୁଇଟା ଦୁଇଟା ବାଜିବ। ଦୁଇଟା ବେଳକୁ ଲଞ୍ଚ ବ୍ରେକ୍ କରିବି। ଏନେ ଲଞ୍ଚ ବ୍ରେକ୍ କରିକି ପୁଣି ଟିକେ ରେଷ୍ଟ ନେବା, ତାପରେ ଆଉ ବାକି ଯାହା କାମ ଅଛି ମେନ୍ ଟିକେ ଥିଲା ବିଜନେସ୍ କାମ ଗୁଡ଼ା ଟିକେ ବହୁତ ସମୟ ଲାଗେ, କାହିଁକିନା କୋଡ୍ ଅପେକ୍ଷା ବିଜନେସ୍ କାମ ଗୁଡ଼ାକ ଟିକେ ବହୁତ ଟାଇମ୍ ଲାଗେ, କାହିଁକିନା ତା ଦେହରେ ବହୁତ ସାରା ଏକ୍ସେଲ୍ କାମ ବି ଥାଏ ଆଉ ବହୁତ ସାରା ୱାର୍ଡ଼ ବି କାମ ଥାଏ। ତ ସେ କାମଟା ତେବେ ଫାଇନାଲି ସରିଗଲା। ତାପରେ ଏବେ ଟେକ୍ କାମ ତ ଥିଲା ମୋର ଯାହା, ସେଇଟା ମୁଁ ସାରି ଦେଇଥିଲି। ଏବେ ଯିବା ଲଞ୍ଚ କରିବା, ଆଉ ଟେଷ୍ଟିଂ ବଗେରା କେତେଟା ଅଛି ଟେଷ୍ଟିଂ କରିବି। ଆମର ଯେଉଁଟା ଆଜି ପୋଷ୍ଟ କରାହେଇଛି ସେଟା ସବୁ ଟେଷ୍ଟ କରାହେବ। ଟେଷ୍ଟ କରିସାରିଲା ପରେ କାମ ଆଉ ଟିକେ ଯାହା ବିଜନେସ୍ ଟାସ୍କ ଅଛି ସେଇଟା ଟିକେ ସାରିଦେବା। ସାରି ଦେଇକି ତାପରେ ଇଭିନିଂରେ ଆମେ ଯିବା, ଆମର ତ ରେକର୍ଡ଼ିଂ ଅଛି କହିଥିଲି, ଆଉ ରେକର୍ଡ଼ିଂ ବେଳେ ଦେଖିବା କ'ଣ ହେଉଛି ସେଠି। ଆଉ ଏ ମାଛ ଭଜା ହବ। ୱାଓ, ମାଛ ପୁରା ମାଛ ଭାଜି ସାରିଲା ପରେ ତାପରେ ତାକୁ ତରକାରୀ କରାହେବ। ତରକାରୀ ହେଲେ ଯାଇ ଖାଇବା। ଏବେ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ତ ମୋତେ ବାହାରିକି ଯିବାକୁ ପଡ଼ିଲା ଏବେ, କାହିଁକିନା ଥଣ୍ଡା ବହୁତ ଜୋରରେ ପଡ଼ୁଛି। ଆଉ ଷ୍ଟାର୍ଟିଂ ବି କରିପାରିଲିନି, ମୋର ଅଫିସ୍ ଆୱାର କେତେବେଳେ କ'ଣ ସରିଲା କ'ଣ ହେଲା। ଭାଇ ଯାଉଛନ୍ତି ଆଗରେ ଆଉ ମୁଁ ଯାଉଛି ପଛରେ। ଷ୍ଟୁଡ଼ିଓକୁ ଯିବା, ବହୁତ ଲେଟ୍ ହେଇଗଲାଣି। ସିଏ ବି ଲେଟ୍ରେ ଆସି ପହଞ୍ଚିଲା। ତୁମେ ତ ସବୁବେଳେ ଲେଟ୍, କେତେବେଳେ ଟାଇମ୍ରେ ପହଞ୍ଚି ପାରିଲାନି, ସବୁବେଳେ ଲେଟ୍ରେ ପହଞ୍ଚିଲା। ଏବେ ଯାଉଛି ଗାଡ଼ି ଧରିକି ପହଞ୍ଚିବା ଷ୍ଟୁଡ଼ିଓରେ ପହଞ୍ଚିକି ଆଉ ତାପରେ କଣ୍ଟିନ୍ୟୁ କରିବା ବ୍ଲଗ୍। ଛୁଟି ଭଲ ନାହିଁ। ତୁ ଚାକିରି ରହିଲୁ, ହଁ ସେ ଦେଲେ ବି ତ ଘରକୁ ଆସିବେ, ମୁଁ ହିଁ ଖାଇବି। ଦିଦିଙ୍କ ପାଖରେ ବସିବି, ଗୋଟା କି ଦିଦିଙ୍କ ପାଟିକୁ ଦେବି, ଯଦି ଖାଇବେ ପାଣିଟା ଯୋଉଟା ମୁଁ ପିଇ ଦେଇକି ପଳେଇ ଆସିବି। ତୁ ତ ଘରକୁ ନେଇକି ଆସିବୁ, ଆଉ ଥୋଡ଼ି ନା ଅଫିସ୍ ନେଇକି ଯିବୁ। ନାଇଁ ଅଫିସ୍ ସେଇ ଘରକୁ ନେଇକି ଆସିବି। ପହଞ୍ଚିଗଲେ ଷ୍ଟୁଡ଼ିଓ ଭିତରକୁ ଯିବା, ସମସ୍ତେ ଅଛନ୍ତି। କେମିତି କହିବ? ଦୀପକ ହ୍ୟାଲୋ ଗାଇସ୍, ମୁଁ ସଲି। କ'ଣ ଭଲ ଲାଗେ ମୁଁ କହିଲେ ବି ହ୍ୟାଲୋ ଗାଇସ୍। ହ୍ୟାଲୋ ଗାଇସ୍, ମୁଁ ସଲି କରିବି କାଲି। ସେଇଟା ଟିକେ ଡାଇଲଗ କହିଲ ଟିକେ, ମାନେ ସେମିତି ପୁରା ଷ୍ଟାଇଲରେ। କ'ଣ ମୁଁ କହିବି? ହ୍ୟାଲୋ ଗାଇସ୍, ମୁଁ ସଲି କରିବି କାଲି। ଫାଇନାଲି ଏବେ ମୁଁ ଘରକୁ ଆସିଗଲି। ରେକର୍ଡ଼ିଂ ତ ଚାଲିଛି, ଆଉ ରେକର୍ଡ଼ିଂ ଚାଲିଥିବ, କାହିଁକିନା ମୋର ଟିକେ ଅଫିସ୍ କାମ ବି ରହିଗଲା, ତ ମୋତେ ଆସିକି ଜଲ୍ଦି ଆସିବାର ଥିଲା। ଆଉ ଏବେ ଅଫିସ୍ କାମ ଅଛି, ଟିକେ ସାରିଦେବା। ତାପରେ ରାତିରେ ଆମର ଦେଖିବା ଯେଉଁଟା ମୁଁ ଏଆଇଟା ବନେଇଛି ତାର ଟିକେ ରିଭ୍ୟୁ ନେଇଯିବା, ଆଉ ଦେଖିଦେବେ ଆପଣମାନେ। ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଏବେ ଚାଲନ୍ତୁ, ଅଫିସ୍ କାମ ବହୁତ ଅଛି ମୋର ପେଣ୍ଡିଂ ରହିଯାଇଛି। ମୁଁ ସନ୍ଧ୍ୟାବେଳୁ ଯାଇଛି, ଆଉ ବହୁତ ସାରା କାମ ପେଣ୍ଡିଂ ରହିଲାଣି। ଚାଲ ଜଲ୍ଦି ସାରିବା। ତ କମ୍ପାନୀ କାମଟା ସାରିଦେବା, ତାପରେ ଦେଖିବା ଯାଇକି ଆମ ପ୍ରୋଜେକ୍ଟର ଏଆଇରେ କାମ କ'ଣ, ଏଆଇର କ'ଣ ବନେଇଛି, କ'ଣ କାମ ତାର, ସେଇଟା ଆକ୍ଚୁଆଲି ପରେ ଟିକେ ଦେଖିବା। ଆଉ ଏବେ ତ ସେମାନେ ସବୁ ଷ୍ଟୁଡ଼ିଓରେ ଅଛନ୍ତି, ଫୋନ୍ କରିଥିଲି, ଚାଲିଛି ରେକର୍ଡ଼ିଂ ସରୁ ଆସନ୍ତୁ, ତାପରେ ଦେଖିବା ବାକି କ'ଣ ଅଛି। ତ ଗାଇସ୍, ରାତି ବହୁତ ଲେଟ୍ ହେଇଗଲାଣି, ଆଉ କାମ ସରୁ ବି ବହୁତ ଲେଟ୍ ହେଇଗଲା। ମୁଁ ଏପର୍ଯ୍ୟନ୍ତ ଡ୍ରେସ୍ ବି ଚେଞ୍ଜ କରିନି, ଆସିକି ବସିକି ଅଫିସ୍ କାମ କରୁଥିଲି। ଆଉ ଟାଇମ୍ ଲାଗିବ, ଆହୁରି ବି କାମ ଅଛି, ସରିବ ଆହୁରି ଅଧଘଣ୍ଟା ପାଖାପାଖି ଲାଗିବ। ଏବେ ତ ରାତି 2ଟା ବାଜିବ। ବାପାରେ, ବହୁତ ଲେଟ୍ ହେଇଗଲାଣି। ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ଟା କାଲି ଦେଖିବା। ଗୁଡ୍ ନାଇଟ୍।